ସକାଳ ପାଇଲେ ରାସ୍ତାଘାଟ ଥିବ ଚକାଚକ୍। ସକାଳୁ ଆଉ ରାସ୍ତାଘାଟ ସଫା କରିବେନି ସଫେଇ କର୍ମଚାରୀ। ଗଞ୍ଜାମ ଜିଲ୍ଲାରେ ଏଣିକି ରାତିରେ ହେବ ରାସ୍ତାଘାଟ ସଫା। ପାଇଲଟ ପ୍ରୋଜେକ୍ଟ ଭାବେ ବ୍ରହ୍ମପୁର ମହାନଗର ନିଗମ ସହ ହିଞ୍ଜିଲିକାଟୁ ଏନ୍ଏସ୍ରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ରାତି 9:30 ଯାଏଁ ବ୍ରହ୍ମପୁର ସହରର ପ୍ରତ୍ୟେକ ଗଳିରେ କାର୍ଯ୍ୟ କରିବେ ସଫେଇ ଦିଦି ଓ ସଫେଇ ଭାଇ। ଏହି ପ୍ରୋଜେକ୍ଟ ଆରମ୍ଭ ହେବା ପରେ ଏହାର କାମ ତଦାରଖ କରିଛନ୍ତି ଖୋଦ ଜିଲ୍ଲାପାଳ। କେବଳ ସେତିକି ନୁହେଁ, ସହରରେ ବୁଲି ରାସ୍ତାକଡ଼ ଦୋକାନରେ କିଭଳି ଖାଦ୍ୟ ଦିଆଯାଉଛି ତାହା ତଦାରଖ କରିଛନ୍ତି। ଏବେ ରାତିରେ କରୁଛି, ଭଲ ଲାଗୁଛି ଆମ କାମ। ରାତିରେ 9:00-12:00 ପର୍ଯ୍ୟନ୍ତ ନାହିଁ, ଲୋକ ଥାଉଛି, ଆମର ସାଙ୍ଗ ସବୁ ମିଶିକି କରୁଛୁ, ମେସ୍ତ୍ରୀମାନେ ଥାଉଛି ଆମ ପାଖରେ। ରାତିଠୁ ସଫେଇ ଆରମ୍ଭ ହେଲା 9:30-12:00 ଯାଏଁ, ଭଲ ଲାଗୁଛି, ଆଗର ପ୍ରତି ଭଲ ଲାଗୁଛି। ସେପଟେ ଏଭଳି ଯୋଜନାକୁ ବି ସଫେଇ କର୍ମଚାରୀମାନେ ସ୍ୱାଗତ କରିଛନ୍ତି। ରାସ୍ତାଘାଟ ଶୂନଶାନ ସମୟରେ ସେମାନେ କାମ କରିବାକୁ ସୁବିଧା ହେବ ବୋଲି କହିଛନ୍ତି। ରାତିରେ ସଫା କାର୍ଯ୍ୟକୁ ସହରବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ ବୋଲି ସହରବାସୀ କହିଛନ୍ତି। ସେପଟେ ପ୍ରଥମ ବ୍ରହ୍ମପୁର ମହାନଗର ଓ ପରେ ଏହାକୁ ଜିଲ୍ଲାର ପ୍ରମୁଖ ଏନ୍ଏସିରେ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାତିରେ ସଫା ହେବାରୁ ପୁରା ରାସ୍ତାଘାଟ ସବୁ ପୁରା କ୍ଲିନ୍ ରହୁଛି। ତା ସହିତ ସକାଳ ଆମକୁ ସେତେ କ୍ଲିନ୍ ଲାଗୁନଥିଲା, ବର୍ତ୍ତମାନ ଏବେ ସକାଳୁ ମଧ୍ୟ ଚଲାବୁଲା କରିବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ନାଇଟ୍ ସୁଇପିଂ ଆମେ ଆରମ୍ଭ କରିଛୁ, ତାକୁ ଗୋଟେ ନାମ ଦିଆଯାଇଛି, ନାଇଟ୍ ସୁଇପିଂ ଏବଂ ଝିରୋ ସୁଇପିଂ ଔର୍ ଗାର୍ବେଜ୍ ଫ୍ରି ସିଟି। ମାନେ ଦିନବେଳେ ଆପଣଙ୍କୁ ଏ ସୁଇପିଂ ଆକ୍ଟିଭିଟି ବି ଦେଖିବା ମିଳୁନାହିଁ। ତ ଏବେ ଯେତେବେଳେ ଆମେ ରାତିରେ ଆରମ୍ଭ କରିଛୁ ଡୋମେଷ୍ଟିକ୍ ଏରିଆ ଔର୍ କମର୍ସିଆଲ ଏରିଆ, ଆରମ୍ଭରେ ଆମେ କମର୍ସିଆଲ ଏରିଆ ଟେକ୍ଅପ୍ କଲୁ, ଏବେ ପୁରା ଡୋମେଷ୍ଟିକ୍। ତ ଏହାର ମେନ୍ ଅବଜେକ୍ଟିଭ୍ ଅଛି କି ପ୍ରପର୍ କ୍ଲିନିଂ, ଦେନ୍ ପବ୍ଲିକ୍ ବି ସଫର୍ ହେବ ନାହିଁ ଏ ସୁଇପିଂ ଯୋଗୁଁ। ରାତିରେ ସଫା ହେବ ବ୍ରହ୍ମପୁର ସହର, ଆଉ ସକାଳ ହେଲେ ସ୍ୱଚ୍ଛ ବାତାବରଣରେ ଲୋକେ ଚାଲିବେ। ଏବେ ଅପେକ୍ଷା ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ କେବେ ସଫଳ ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।